ବ୍ରହ୍ମପୁରରେ ସମସ୍ତ ମନ୍ଦିର ବନ୍ଦ ହୋଇଥିବା ଦେଖାଦେଇଛି। କରୋନା ନିମନ୍ତେ ସମଦୂରତାର ଅଭାବକୁ ପରିଲକ୍ଷିତ କରି ପ୍ରଶାସନ ମନ୍ଦିର ଭିତରକୁ ଯିବାକୁ ଭକ୍ତଙ୍କୁ ମନା କରିଥିଲେ, କିନ୍ତୁ ବ୍ରହ୍ମପୁରରେ ମଦ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ପ୍ରଦାନ କରିଥିବା ବେଳେ ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ପ୍ରଦାନ କେଉଁ କାରଣରୁ ଦେଉନାହାନ୍ତି ଆଜି ଭକ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଆଜି ବ୍ରହ୍ମପୁରରେ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳୁନଥିବା ସ୍ଥଳେ ମଦ ଦୋକାନ ଖୋଲିବାକୁ ପ୍ରଶାସନ ଅନୁମତି ପ୍ରଦାନ କରିଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଥିବା ପରିଲକ୍ଷିତ ହୋଇଛି। ତେଣୁ ଯଥାଶୀଘ୍ର ମନ୍ଦିରକୁ ଦର୍ଶନ ନିମନ୍ତେ ଭକ୍ତଙ୍କୁ ଛାଡ଼ିବାକୁ ଅନୁମତି ପ୍ରଦାନ ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଭଗବାନଙ୍କୁ ଯଦି ଭକ୍ତ ନ ମିଶନ୍ତି, ଭକ୍ତଙ୍କୁ ଯଦି ଭଗବାନ ନ ମିଶନ୍ତି, ଦୁଇଜଣ ଯାକ ଭକ୍ତଙ୍କୁ ଜଗନ୍ ଭଗବାନ ଦରକାର, ଭଗବାନଙ୍କୁ ଭକ୍ତ ଦରକାର। ଯଦି ଏ ଦୁଇଜଣ ଯାକ ନ ମିଶନ୍ତି, ସାଙ୍ଗେ ଦୁଇଜଣ ଯାକର ମଧ୍ୟ ମୋହ ଦୁଃଖ ଥାଏ। ଆପଣ ଦେଖିବେ ଯେ ଜଗନ୍ନାଥ ବାବୁ ଦେଖିବେ ତାଙ୍କ ମୁହଁଟା ବର୍ତ୍ତମାନ ଶୁଖିକିରି ଅଛି। ଆପଣ ଯେ ଭକ୍ତ ସେ ଦେଖି ଜାଣିପାରିବ ଯେ କେତେ ଦୁଃଖରେ ଅଛନ୍ତି ଭଗବାନ। ଯେଉଁଦିନ ଭକ୍ତ ଯଦି ତାଙ୍କ ସମ୍ପର୍କ ନାହିଁ, ସେ ତାଙ୍କ ଦୁଃଖ ଅଛି। ଆଉ ମୋର ମଧ୍ୟ ବିଶ୍ୱାସ ତାଙ୍କୁ ଆମେ ସମ୍ପର୍କ ନଥିବା ଦୃଷ୍ଟିରୁ, ଆମ ଗୁହା ତାଙ୍କୁ ନ ଶୁଣିବା ଦୃଷ୍ଟିରୁ, ସେମାନେ ମଧ୍ୟ କରୋନା ଭୟରୁ ମଧ୍ୟ ମୁକ୍ତ ଆମେ ହୋଇପାରୁନି। ଏଇଟା ମୋର ଆତ୍ମବିଶ୍ୱାସ। ଦ୍ୱିତୀୟ କଥା ହେଲା, ମଦ ଦୋକାନ ପାଖରେ ଯଦି ଆପଣ ଲାଇନ୍ ନଥାଇକି ଯଦି କଣ୍ଟ୍ରୋଲ ନଥାଇକି ଘୁ ଘାଇକି ଯାଇକି ଆଣି ପାରୁଛନ୍ତି, ମଦ ଦୋକାନ ଖୋଲିବା ପାଇଁ ଆପଣ ଡୋର ଡେଲିଭରି ଥାଇକି ମଧ୍ୟ ମଦ ଦୋକାନ ଖୋଲି ପାରୁଛନ୍ତି। ସେମିତି ମଦ ଖୋଲାଯାଇପାରୁଛି, ହୋଟେଲ ଖୋଲାଯାଇପାରୁ, ସବୁ ଖୋଲା ହେଲା ପରେ ମନ୍ଦିରକୁ ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ହଁ, ଆମକୁ ସଚେତନ ରହିବାକୁ ପଡ଼ିବ, ନିଜ ନିଜ ବ୍ୟକ୍ତିଗତ ସଚେତନ ରହିବାକୁ ପଡ଼ିବ। ଆମେ ସାମାଜିକ ଦୂରତା ବଞ୍ଚାଇ ରଖିବା, ମାସ୍କ ପିନ୍ଧିବା, ଆଉ ଜଗନ୍ନାଥ ମନ୍ଦିର ଭଗବାନ ମଧ୍ୟ ଆମେ ଦର୍ଶନ କରିବା। ଯଦି ଏମିତି ଅଳପ ଏତେ ଦିନ ପର୍ଯ୍ୟନ୍ତ ଯଦି ମହାପ୍ରଭୁ ଆମେ ଦୂରେ ରହିବା, ବହୁତ ଦୁଃଖର ବିଷୟ। ମୁଁ ପ୍ରଶାସନ ନିବେଦନ କରୁଛି, ସରକାର ନିବେଦନ କରୁଛି, ଯଥାଶୀଘ୍ର ମନ୍ଦିରକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଛଡ଼ାଯାଉ। ଆଜିଠାରୁ ବ୍ରହ୍ମପୁରରେ ମେଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ସମଦୂରତା ରକ୍ଷା କରି ସବୁ କେନ୍ଦ୍ରରେ ଖାତା ଦେଖାଯାଉଥିବା ପରିଲକ୍ଷିତ ହୋଇଛି। ପୁରା ସିରିଏଲ୍ ଅଛି।